ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହିମାଚଳ ପ୍ରଦେଶରୁ ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ନିଶ୍ଚିନ୍ତ। ମୁଁ ବି ସାଙ୍ଗମାନେ ଭଲରେ ଅଛି। ଆଜି ସାଙ୍ଗମାନେ ଦେଖନ୍ତୁ, ସବୁଦିନ ଭଳି ଗାଧୁଆ ପାଧୁଆ ହେଇକି ରେଡି। 9ଟା ବେଳକୁ କମ୍ପାନୀ। ସାଇ ସ୍କୁଲ ପାଇଁ ରେଡି। ଆପଣଙ୍କୁ ଲାଗୁଛି ସ୍କୁଲ ଗଲା ଭଳିଆ ଗୋଟେ ପିଲା? ସାଇ, ଇଏ କଣ ଗେଟଅପ୍ ତମର ଆଜି? ଆଡେ ଦେଖ। କଣ ହେଲା? ଇଏ କଣ ଗେଟଅପ୍ ତମର? ସ୍କୁଲ ଡ୍ରେସ୍ ନାହିଁ ଆଜି? ନା। କାହିଁକି? ଜାଣି ଡ୍ରେସ୍। ଆରେ, କଣ ପାଇଁ ତମକୁ ଏ ଡ୍ରେସ୍? ସ୍ପୋର୍ଟସ ଡେ ତମର କେବେ? 20 ଡିସେମ୍ବରକୁ। 20 ଡିସେମ୍ବରକୁ। 2 ଦିନ ସେମାନେ ତମକୁ ରେଡି କରିବା ପାଇଁ ତମକୁ ଆଜି ନର୍ମାଲ ଘର ମାନେ ଡ୍ରେସରେ ଯାଉଛୁ ତୁ? ହାଁ? ହଁ। ପୁଣି କଣ ତମେ ଖାଇବା ପାଇଁ ରେଡି କଣ ହେଇଛି? ସୋୟା। ମମ୍ମି ତମର କଣ ରେଡି କରିନି, ଦେଖିବା ଟିକେ। ମମ୍ମି କିଚେନରେ ନାହାନ୍ତି, କୁଆଡେ ଗଲେ? କିଚେନ, କିଚେନ ଖାଲି। ପ୍ରେସର ଅଛି। ଆରେ ସାଇ, ତୋର କଣ ସୋୟାବିନ ଆଳୁ? ବାহ, ତୋର ତ ଫେଭରେଟ ଅଛି। ବହୁତ ଦିନ ପରେ ସୋୟାବିନ। ମୋର ଫେଭରେଟ ନୁହଁ କିନ୍ତୁ। ତମର ଫେଭରେଟ? ମୋର ଫେଭରେଟ ନୁହଁ ସାଙ୍ଗମାନେ ସୋୟାବିନ, ସାଇର ଫେଭରେଟ। ମୋର ଚା ବିସ୍କୁଟ ଆସିଗଲା, ଚା ବିସ୍କୁଟ। और ସାଇର ଇଏ କଣ? ସାଇ, ତୋର ଇଏ? କଫା। ତମେ କୁଆଡେ ଯାଉଛ? ମୁଁ ଯାଉଛି ଆଗ ଥୋଇବାକୁ। ହାଁ, ଆଜି କଣ ଆଇଟମ ଯତୀନ ପାଇଁ କଲ, ସାଇ ପାଇଁ? ସୋୟାବିନ ଆଳୁ। ସୋୟାବିନ ଆଳୁ। ଠିକ ଅଛି। ତମ ଦେହ କେମିତି ଲାଗୁଛି? ଭଲ ଲାଗୁଛି। ସାଇ, ଆଉ ଜଲ୍ଦି ଜଲ୍ଦି କର, ଜଲ୍ଦି ଫଟାଫଟ କର, ଫଟାଫଟ କର। ଯିବା ତତେ ସ୍କୁଲ ଛାଡ଼ିଲା ପରେ ଆମେ ଯୁଆଡ଼େ ଯିବା, କମ୍ପାନୀ, ପୁଣି ବହୁତ କାମ ଅଛି। ଦେଖ ସାଙ୍ଗମାନେ, ଶୀତ ପ୍ରବଳ ଯେହେତୁ ମତେ ଲଗେଇଦବା। ତଳେ ସବୁ ମ୍ୟାଟ୍ ପରା ହେଇଛି, ନହେଲେ ଥଣ୍ଡା ହେଇଯିବ। ଘର ଭିତରେ ବି ପୁରା କଭର କରି ରହିବାକୁ ପଡ଼ିବ। ଇଏ କରିବାକୁ ପଡିବ। କୋଉ ପଟେ ପିନ୍ଧିଲି? ଏଇ ପଟେ ପିନ୍ଧିଲା। ମୁଁ ଉପରେ ଟୋପି ଲଗେଇଦେବି। ଯାହାହେଲେ ଟୋପି ଜଏଣ୍ଟ କରିଦେବା। ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ସୋୟାବିନ୍ ଆଳୁ ରୁଟି ଖାଇକିରି କମ୍ପାନୀ ଯିବା। ଟିକେ ଦୂରକୁ ଯିବାକୁ ପଡ଼ିବ, ଖାଇକିରି ଯିବା ମସ୍ତ। ଆସୁ ଆସୁ ଗୋଟେ ହବ, ଗୋଟେ କି 2ଟା ହବ। ଖାଦ୍ୟ ରେଡି କରି ରଖିଥିବୁ ଆଉ। ଆସୁ ଆସୁ ଗୋଟେ ହବ। ପଣ୍ଡିତ କହି ରେଡି ରହିବୁ ତୁ ଗୋଟେ 2ଟା ବେଳକୁ। 2ଟା ବେଳକୁ? ହଁ, 2ଟା ବେଳକୁ ଯିବା, ତୋଲା କରିକି ତାପରେ ଗାଈଙ୍କୁ ସିଆଡ଼େ ଖାଇବାକୁ ଦେଇକି ଆସିବା ଆଉ। ହଉ। ବେଳା ଏଇନା ଭଲ ନାହିଁ ମ୍ୟାଡ଼ାମଙ୍କର। ଆକୁ ଗାଈଙ୍କୁ ଦେଇଦବ। ହଉ, ଠିକ ଅଛି। ଦିଅ ରୁଟି। ଦେଇଦେ ମତେ। ଠିକ ଅଛି ସାଙ୍ଗମାନେ, କମ୍ପାନୀରୁ ଆସିଲେ ଆଜି ସବୁ ଯାହା ହବ ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ ଦେଖନ୍ତୁ, ଦିନ ସାଙ୍ଗମାନେ ଦେଖନ୍ତୁ, ଦିନ 8:30 ହେଲାଣି। ଗାଡ଼ିରେ କେମିତି ଫଗ୍ ଦେଖ। 10 ମିନିଟ୍ ଗାଡ଼ି ଚଲେଇକି ଷ୍ଟାର୍ଟ କରି ରଖିବାକୁ ପଡ଼ିବ, ତାପରେ କୁଆଡ଼େ ଯାଇ ଯିବାକୁ ପଡ଼ିବ। ପ୍ରବଳ ଫଗ୍ ଗାଡ଼ିରେ। ହଉ ସାଙ୍ଗମାନେ, ମୁଁ ଯାଉଛି ଟିକେ। ଆଜି ଆଉ ଗୋଟେ କମ୍ପାନୀରେ କାମ ଅଛି, 20-25 କିଲୋମିଟର ଏଇଠୁ। ସେଠୁ ଆସିଲା ପରେ ଆପଣଙ୍କୁ ତ କହିଥିଲି, ଆଜି ହେଉଛି ଯେହେତୁ ମିସେସଙ୍କର ଦେହ ଭଲ ରହୁନି, ଆମେ ଶନିଦେବଙ୍କ ପାଖରେ ତାର ତୋଲା କରିବୁ। ତୋଲା କ'ଣ ସାଙ୍ଗମାନେ? ମାନେ ଯେତିକି ୱେଟ୍ ମଣିଷର ହେଇଥିବ, ସେତିକି ୱେଟ୍ର ଅନାଜ, ସପ୍ତ ଅନାଜ କିଣିକିରି ଶନିଙ୍କ ପାଖରେ ତୋଲା କରାଯିବ। ସେ ଯୋଉ ସାତ ପ୍ରକାର ଅନାଜ ଥିବ, ସେ ଅନାଜକୁ ପେଶିକିରି ଗୋମାତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଯେହେତୁ ବେଳାଟା ଭଲ ନାହିଁ, ଭଲ ନାହିଁ, ଏବେ ସର୍ଜରୀ ହେଲା, ସର୍ଜରୀ ପରେ 3-4 ମାସ ହେଇଗଲାଣି, କିନ୍ତୁ ପେଟ ଦରଜ ହେଉଛି, ଠିକ୍ ହଉନାହାନ୍ତି। ତ ପଣ୍ଡିତକୁ ଦେଖେଇଲୁ। ଯେହେତୁ ଆମେ ହିନ୍ଦୁ ଧର୍ମ ଲୋକ, ଆମେ ଟିକେ ଭଗବାନ ଉପରେ ବିଶ୍ୱାସ ରଖୁ। ଆଜି ଶନିଦେବଙ୍କ ପାଖରେ ଟିକେ ତୋଲା କରିଦେବା, ତାପରେ ଆସିବା। ସାଙ୍ଗମାନେ, ମୁଁ ଯାଉଛି କମ୍ପାନୀ। ସାଇ, ଲଞ୍ଚ ଏତେ ଡେରି କ'ଣ କରୁଛୁ? ମୋର ଡେରି ହେଲା। ଗୋଲଗପ୍ପେ କିଏ ଖାଇବ ଆଜି? ଗୋଲଗପ୍ପେ ହବ ଉପରେ ନା? ଦେଖ, ଆକୁ ସରମ आ रहा है, क्योंकि କାହିଁକି ନା ଟିଭି ଦେଖୁଛି, है ना? କରିଲା। ତ ମ୍ୟୁଟ୍ କରିବନି? ନା। ଯଦି ଟିଭି ସାଉଣ୍ଡ ଆସିବନି ତ ଫିର ୟୁଟ୍ୟୁବରେ କପିରାଇଟ୍ ମାରିଦବ, କପିରାଇଟ୍। କପି କଣ ଖାଇ ରାଇଟ୍? ମାନେ କପି କରିছে ବୋଲି ସେ କହିବ ୟୁଟ୍ୟୁବ। ସେଥିପାଇଁ ଟିଭିକୁ ମ୍ୟୁଟ୍ କରିକି କେବେ ବି ଭିଡ଼ିଓ ବନେଇବ। ତୋର ଗୁପଚୁପ ଆଜି ଖାଇବା ଆଜି? ହଁ। ଖାଇବେ। ସାଙ୍ଗମାନେ, ଆଜି ଲଞ୍ଚରେ ଦେଖନ୍ତୁ କଣ ହେଇଛି ଆମର। ସିମ୍ପଲ ଭାତ ସାଇ, ସାଦା ଡାଲି, ପତ୍ରକୋବି ଭଜା ହେଇଛି, ଗୋଟେ ଖଟା। ଆଉ ଖାଇବା ଆସନ୍ତୁ, ଖାଇକିରି ପୁଣି ଡ୍ୟୁଟି। ସାଙ୍ଗମାନେ, ଗାୟତ୍ରୀର ଶନି ଦଶା ପଡ଼ିଥିବାରୁ ତୋଲା କରାଯାଉଛି। 7 ପ୍ରକାର ଅନାଜରେ ତୋଲା କରାଯାଉଛି। ସେକୁ ପେଶିକିରି ଗାଈମାନଙ୍କୁ କାଲି ଗୋଶାଲାରେ ଦିଆଯିବ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ଫଲୋ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫେସବୁକ୍ରୁ ଦେଖିଥିଲେ ଫଲୋ ନିଶ୍ଚୟ କରିବେ। ସାଙ୍ଗମାନେ, ରହିଲି, ବାଏ ବାଏ।